ତେବେ ସୁଶାନ୍ତ ସିଂଙ୍କ ପ୍ରେମରେ ଦିୱାନୀ ଥିଲେ ଅଙ୍କିତା ଲୋଖଣ୍ଡେ। ଏବେ ଖୁଲାମଖୁଲା ନୂଆ ବୟଫ୍ରେଣ୍ଡଙ୍କ ସହ କରୁଛନ୍ତି ଫଟୋ ସେୟାର। ଦିବଂଗତ ଅଭିନେତା ସୁଶାନ୍ତ ସିଂ ଓ ଅଙ୍କିତା ଲୋଖଣ୍ଡେଙ୍କ ପ୍ରେମ କାହାଣୀ କିଏ ବା ନ ଜାଣିଛି। ଉଭୟଙ୍କ ପ୍ରେମ ଏକ ଟିଭି ସିରିଏଲରୁ ଆରମ୍ଭ ହୋଇଥିଲା, ଯାହାକି ବିଟାଉନ୍ରେ ଖୁବ୍ ଚର୍ଚ୍ଚା ସାଉଣ୍ଟିଥିଲା। କିନ୍ତୁ ତିଷ୍ଠି ନଥିଲା ଉଭୟଙ୍କ ପ୍ରେମ ସମ୍ପର୍କ, ପଡ଼ିଗଲା ବିଚ୍ଛେଦର ଗାର, ଆଉ ଅଲଗା ହୋଇଗଲେ ଏହି ଲଭ୍ ୱାର୍ଡ। ଇତିମଧ୍ୟରେ ସୁଶାନ୍ତଙ୍କ ଦେହାନ୍ତ ହୋଇସାରିଲାଣି, ଆଉ ଅଙ୍କିତା ଲୋଖଣ୍ଡେ ଏବେ ବିକି ଜୈନଙ୍କୁ ପ୍ରେମ କରୁଛନ୍ତି। ତେବେ ସୁଶାନ୍ତଙ୍କ ସହ ବ୍ରେକଅପ୍ ପରେ ଅଙ୍କିତା ଆଉ ପଛକୁ ଫେରି ଚାହିଁନଥିଲେ। ସୁଶାନ୍ତଙ୍କ ସହ ବ୍ରେକଅପ୍ର କିଛି ଦିନ ପରେ ବିକି ଜୈନଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମରୁ ଅଙ୍କିତା ବିକିଙ୍କ ସହ ଥିବା ପ୍ରେମକୁ ଲୁଚା ଛପା ରଖୁଥିଲେ, କିନ୍ତୁ ଏବେ ଧୀରେ ଧୀରେ ନିଜ ପ୍ରେମକୁ ଖୁଲାମଖୁଲା ଜାହିର କରୁଛନ୍ତି ଅଙ୍କିତା। ଅଙ୍କିତା କେତେବେଳେ ନିଜ ଜନ୍ମଦିନ ବିକିଙ୍କ ସହ ପାଳନ କରୁଥିବାର ଫଟୋ ସେୟାର କରୁଥିବା ବେଳେ ତ ଆଉ କେତେବେଳେ ରୋଡ଼ରେ ଚାଲୁଥିବାର ଫଟୋ ମଧ୍ୟ ସେୟାର କରୁଛନ୍ତି। ଏପରିକି କିଛି ସମୟ ମଧ୍ୟରେ ଦୁହେଁ ଗୋଆରେ ଛୁଟି କାଟୁଥିବାର ଫଟୋ ମଧ୍ୟ ବେଶ୍ ଭାଇରାଲ ହେଉଛି। ଅଙ୍କିତାଙ୍କ ଜୀବନରୁ ସୁଶାନ୍ତ ଯିବା ପରେ ବିକିଙ୍କ ସହ ଏକ ନୂଆ ସମ୍ପର୍କ ଗଢ଼ି ଉଠିଛି, ଯାହାକୁ ନେଇ ଅଙ୍କିତା ବହୁତ ଖୁସି ଥିବା ମଧ୍ୟ ଫଟୋରେ ଦେଖିବାକୁ ମିଳିଥାଏ। ତେବେ ସୋସିଆଲ ମିଡିଆରେ ବିକି ଓ ଅଙ୍କିତାଙ୍କର ଫଟୋ ଦେଖି ୟୁଜର୍ସ ସୁଶାନ୍ତଙ୍କ କଥା ମନେ ପକାନ୍ତି, କିନ୍ତୁ ଅଙ୍କିତା ଏବେ ଏସବୁଠାରୁ ବହୁ ଦୂରକୁ ଚାଲିଯାଇଛନ୍ତି, ଆଉ କେବେ ବି ପଛକୁ ଫେରିବାକୁ ଚାହିଁନାହାନ୍ତି ଅଙ୍କିତା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।